କିଛି ଅବଧି ହେଲେ ସରିଲାନି କାମ। କାହିଁକି ଅଧାରେ ଅଟକିଛି ପିଏମ୍ ଗ୍ରାମ୍ୟ ସଡ଼କ ପ୍ରକଳ୍ପ? ପାଞ୍ଚ ଠିକାଦାରଙ୍କୁ ସୋକସ୍ ନୋଟିସ, ଉତ୍ତର ଦିଅ ନହେଲେ ଚୁକ୍ତି ବାତିଲ। ନଜର ପକାନ୍ତୁ କେଉଁଠି ଅଧା ତ କେଉଁଠି ମାଟି ମୁଠାଏ ପଡ଼ିନି, ଆଉ କେଉଁଠି ରାସ୍ତାର ଅବସ୍ଥା ଶୋଚନୀୟ। କୋଟି କୋଟି ଟଙ୍କାର ପ୍ରକଳ୍ପ ଅଧ ପନ୍ତରିଆ ଅବସ୍ଥାରେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଆର୍ଡବ୍ଲ୍ୟୁଡି ସବ୍ ଡିଭିଜନ ଅଧୀନରେ ଚାଲିଥିବା ପାଞ୍ଚଟି ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣର। ଠିକାଦାର ମନମୁଖୀ କାର୍ଯ୍ୟ କରି ରାସ୍ତା ଖୋଳିବା ସହ ଗାଡ଼ୱାଲ ନାଁରେ ଚାଷୀଙ୍କ ଜମି ତାଡ଼ି ଦେଇଛି। ହେଲେ ରାସ୍ତା ତ ଦୂରର କଥା, ମାଟି ମୁଠାଏ ବି ପଡ଼ିନି। ଠିକାଦାରଙ୍କ ସହ ଚୁକ୍ତି ହୋଇଥିବା ନିର୍ମାଣ କାର୍ଯ୍ୟ ଅବଧି ସରିଛି, ଯାହାକୁ ନେଇ ଠିକାଦାରମାନଙ୍କୁ ଅଧୀକ୍ଷଣ ଯନ୍ତ୍ରୀଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ସାତ ଦିନ ଭିତରେ ଉତ୍ତର ନ ଦେଲେ ଚୁକ୍ତି ବାତିଲ ସହ କ୍ଷତି ଭରଣା ଦେବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ପ୍ରାୟ ଦୁଇ ମାସ ହେଲା ଖୋଳା ହେଲାଣି, ସେଇଟା ମୁଖ୍ୟ ରାସ୍ତା ହେଉଛି ଆମ ଚାଷୀମାନଙ୍କୁ ଯିବା ଆସିବା ପାଇଁ, ଯିବା ଆସିବାରେ ବଡ଼ ଅସୁବିଧା ହେଉଛି। ପୁଣି ଏବେ ଖରାଦିନ, ଏ ସମୟରେ କାମ ହୋଇଥିଲେ ଭଲ ହୁଅନ୍ତା, ବର୍ଷା ଦିନ ଆସି ପହଞ୍ଚିଲାଣି, ଆମ ଚାଷୀମାନଙ୍କ ପାଇଁ ବହୁତ ଅସୁବିଧା ହେବ, ବିଲବାଡ଼ି କାମ କରିପାରିବୁନୁ। ଆଉ ଯଥାଶୀଘ୍ର ରୋଡ଼ କାମ ଆରମ୍ଭ ହୋଇଥିଲେ ଆମ ଚାଷୀମାନଙ୍କ ପାଇଁ ପ୍ଲସ୍ ଗାଁ ପାଇଁ ଭଲ ହୁଅନ୍ତା। ସାଇଡ଼୍ରେ ବି ଦୁଇ ଫୁଟ ଚଉଡ଼ାରେ ୱାଲ୍ ପାଇଁ ଖୋଳିଦେଲେ, ଏମିତି ଗାଡ଼ି ଘୋଡ଼ା ତଳକୁ ନେବା ପାଇଁ, ଖତ ମାଟି ନେବା ପାଇଁ ଅସୁବିଧା, ଚାଷ କରିବା ପାଇଁ ବି ଗାଡ଼ି ଘୋଡ଼ା ନେଇପାରୁନୁ। ତାଙ୍କ ଅପେକ୍ଷାରେ ଆମର ବିଲବାଡ଼ି କ'ଣ ପଢ଼ିବା ପଡ଼ିବ ନା କ'ଣ? ସରକାର କୋଟି କୋଟି ଟଙ୍କା କ୍ଷୟବୃଦ୍ଧି କଲେ, ସେଥିରୁ ତାହିଁରେ କିଛି କାମରେ ଲାଗୁନି ଆମର। ଛତ୍ରପୁର ବ୍ଲକ ଦିବ୍ୟସିଂହପୁରଠୁ ଭାଗିରଥିପୁର ଭାୟା ବଉଳ ଗାଁ ବଡ଼ମାଧପୁର ବରଙ୍ଗ ରାସ୍ତା, ଏରେ ଷୋହଳଠୁ ଉପଲାପୁଟି ପିଡବ୍ଲ୍ୟୁଡି ରୋଡ୍ ଭାୟା ଶ୍ରୀରାମଚନ୍ଦ୍ରପୁର ପାଇକପଡ଼ା କାଳିପଲି ବାସନାପୁଟି ଉପଲାପୁଟି ରାସ୍ତା, ଏବଂ ଦିବ୍ୟସିଂହପୁରଠୁ ଗୋବା ଭାୟା ବଉଳ ଗାଁ ସିଙ୍ଗିପୁର ଖୁରିକା ରଙ୍ଗମାଟିଆ ଗୋବା ରାସ୍ତା। ପିଏମ୍ ସଡ଼କ ଯୋଜନାରେ ତିନିଟି ରାସ୍ତା ନିର୍ମାଣ ପାଇଁ 633.90 ଲକ୍ଷ ଟଙ୍କା ଆକଳନ ହୋଇଥିଲା। ଏଥିପାଇଁ 2022 ସେପ୍ଟେମ୍ବର 12 ଏଗ୍ରିମେଣ୍ଟ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ମାତ୍ର 55.67 ଲକ୍ଷ ଟଙ୍କାର କାର୍ଯ୍ୟ ସରିଛି। ସେହିପରି କରାତଳିଠୁ ବ୍ରାହ୍ମଣିଆପଲ୍ଲୀ ଆରଡି ରୋଡ୍ ଭାୟା ଶ୍ରୀରାମପୁର ରୋଡ୍ ପାଇଁ 205.55 ଲକ୍ଷ ଟଙ୍କା ଆକଳନ ହୋଇଥିଲା। ପିଡବ୍ଲ୍ୟୁଡି ରୋଡ୍ଠୁ ସାନଗୋପାଳପୁର ଭାୟା ଲାଉପୁଟ ରାସ୍ତା ପାଇଁ 361.83 ଲକ୍ଷ ଟଙ୍କା ଆକଳନ ହୋଇଥିଲା। ହେଲେ ଅବଧି ସରିଥିଲେ ବି କାମ ସରିନାହିଁ। ଏହା ଗୋଟେ ଓଡ଼ିଶା ପାଇଁ ଲଜ୍ଜାଜନକ କଥା, ଯେତେବେଳେ କେନ୍ଦ୍ରର ପଇସା ଆସୁଛି, ଓଡ଼ିଶା ସରକାର ତାଙ୍କର ପ୍ରଶାସନିକ ଅଧିକାରୀମାନେ ସେ ପଇସାକୁ ଠିକ୍ ବାଟରେ ଖର୍ଚ୍ଚ କରିପାରନ୍ତି, ଏବଂ ଏଇ ଯେଉଁ ଠିକାଦାରମାନଙ୍କୁ ଦେଉଛନ୍ତି ତାଙ୍କ ସହ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ଅଫିସରମାନଙ୍କର, ତା'ର କାରଣ ହେଉଛି ବିଳମ୍ବ। ଯଦି ଏମାନେ ସଠିକ୍ ଭାବେ ଠିକାଦାରଙ୍କୁ ଯାହା ନିୟମ ଅଛି ଏତିକି ଦିନ ଭିତରେ ନକଲେ ତାହା କ୍ୟାନସଲ୍ ହେବ ଯଦି କରାଯାଇଥାନ୍ତା, ତାହା ନିଶ୍ଚିତ ଭାବେ ତାହା ଫଳପ୍ରଦ ହେଇଥାନ୍ତା, କିନ୍ତୁ ଏମାନେ ତାହା କରୁନାହାନ୍ତି। ଆମର ଯିଏ ଯେଉଁ ଠିକାଦାରମାନେ ଅଛନ୍ତି, ତାଙ୍କେ ଗୋଟେ କାମ କଲା ପରେ ଆଉ ଗୋଟେ କରିବା କଥା ତାଙ୍କେ ସେ ଯାଏ ବି କରୁନାହାନ୍ତି। ତାହାକି ଏବେ ଦେଖ, ମେ ଜୁନ୍ ମାସ ହେଇଗଲାଣି, ଆଉ ଗୋଟେ ମାସ ଦେଢ଼ ମାସ ପରେ ବର୍ଷା ସିଜନ୍ ପଳେଇ ଆସିବ, ତାହେଲେ କାମ କେତେବେଳେ ହେବ? ଆଉ ଆ ଉପରେ ଟିକେ ଆମର କେନ୍ଦ୍ର ସରକାରଙ୍କର ଫୋକସ୍ ରହିବା ଦରକାର, କି ରାଜ୍ୟ ସରକାରଙ୍କର ବି ଆ ଉପରେ ଏ ପ୍ରତି ବହୁତ ଧ୍ୟାନ ଦେବା ଦରକାର, କାହିଁକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଆମେ ବି ହେଉଛୁ। ଠିକାଦାରଙ୍କ ଖିଲାଫ ଯୋଗୁଁ ଅଧପନ୍ତରିଆ କୋଟି କୋଟି ଟଙ୍କାର ପ୍ରକଳ୍ପ, ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ଘଟଣାର ଯାଞ୍ଚ କରିବ କେନ୍ଦ୍ରୀୟ ଟିମ୍। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।